ଭକ୍ତିରେ ଭଗବାନ, ଭକ୍ତ ହାତରୁ ପାଣି ପିଇଲେ ନନ୍ଦୀ ମହାରାଜ। ଆଜ୍ଞା ହଁ, ଆଜି ଆମେ ଏମିତି ଏକ ଅଲୌକିକ ଘଟଣା ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କ ହାତ ଯୋଡ଼ି ହୋଇଯିବ। ଆମେ କହୁଛୁ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଗୁଡୁପାଲ ଗ୍ରାମର ଥିବା ଶିବ ମନ୍ଦିରର କଥା। ଆଜ୍ଞା ହଁ, ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସିମେଣ୍ଟରେ ତିଆରି ନନ୍ଦୀ ମହାରାଜ ଭକ୍ତଙ୍କ ହାତରୁ ପାଣି ପିଉଛନ୍ତି। ତେବେ ଆଜି ସକାଳେ ମନ୍ଦିରକୁ ପୂଜା କରିବା ପାଇଁ ଆସୁଥିବା ଯୁବତୀ ଜଣକ ପୂଜା କରିବା ପରେ ନନ୍ଦୀ ମହାରାଜକୁ ଆଞ୍ଜୁଳିରେ ପାଣି ଦେଇଥିଲେ ଆଉ ନନ୍ଦୀ ମହାରାଜ ପାଣି ସବୁ ପିଇଦେଲେ। ଏହା ଦେଖି ଯୁବତୀ ଜଣକ ଆଶ୍ଚର୍ଯ୍ୟ ହୋଇ ଗ୍ରାମର ଅନ୍ୟମାନଙ୍କୁ ଡାକିଥିଲେ। ତେବେ ଗ୍ରାମବାସୀମାନେ ଝିଅର କଥା ଶୁଣି ନନ୍ଦୀ ମହାରାଜକୁ ପାଣି ଦେବାରୁ ସବୁ ପାଣି ପିଇ ଦେଇଥିଲେ ନନ୍ଦୀ ମହାରାଜ। ଏପରି ଏକ ଅଲୌକିକ ଘଟଣା ପ୍ରକଟ ହେବା ପରେ ଆଖପାଖ ଅଞ୍ଚଳରେ ନନ୍ଦୀ ବାବାଙ୍କ ଆଲୌକିକ ଦେଖିବା ପାଇଁ ସୁଅ ଛୁଟିଥିଲା ଓ ଗ୍ରାମବାସୀଙ୍କ କହିବା ଅନୁସାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ସେହି ସ୍ଥାନରେ ବାବା ପାର୍ବତୀପତି ପୂଜା ପାଇ ଆସୁଥିବା ବେଳେ ପୂର୍ଣ୍ଣିମା ପରଠାରୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ ଏପରି ଅଲୌକିକ ଘଟଣା ଦେଖିବାକୁ ମିଳିଛି ଓ ଭକ୍ତିମୟ ପରିବେଶ ସୃଷ୍ଟି ମଧ୍ୟ ହୋଇଛି ଓ ସେହି ସ୍ଥାନରେ ଏକ ମନ୍ଦିର ନିର୍ମାଣ କରିବାକୁ ପ୍ରଶାସନକୁ ଦାବି କରିଛନ୍ତି ଗ୍ରାମବାସୀ। ଓ ନନ୍ଦୀ ବାବାଙ୍କ ଏପରି ଅଲୌକିକ ଘଟଣା ପୁରା ଜିଲ୍ଲାରେ ଚହଳ ସୃଷ୍ଟି କରିଛି।